ଯେତେବେଳେ ଶ୍ରୀମଦ୍ ଭାଗବତ ଗୀତାର କଥା ଉଠୁଛି ସେତେବେଳେ ଆମ ମନରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ ଦେଇଥିବା ଦିବ୍ୟ ଜ୍ଞାନ ସେସବୁ ଧ୍ୟାନରେ ଆସିଯାଉଛି। କାରଣ ଭଗବତ ଗୀତା ସର୍ବାଧିକ ପ୍ରସିଦ୍ଧ, କିନ୍ତୁ ପୁରାଣରେ ଆହୁରି ଅନେକ ଗୂଢ଼ ଜ୍ଞାନ ବର୍ଣ୍ଣନା ରହିଛି। ସେଗୁଡ଼ିକୁ ମଧ୍ୟ ଗୀତା କୁହାଯାଇଛି। ଏହିପରି ପ୍ରାୟ 300 ପ୍ରକାରର ଗୀତା ରହିଛି, କିନ୍ତୁ ଏହି ଭିଡ଼ିଓରେ ଆମେ କେତେକ ମୁଖ୍ୟ ଗୀତାମାନଙ୍କ ବିଷୟରେ ଜାଣିବା। ଏକ ଶ୍ରୀମଦ୍ ଭଗବତ ଗୀତା। ଏହି ଗୀତା ସର୍ବାଧିକ ପ୍ରସିଦ୍ଧ ଗୀତା। ଏଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୋହଭଙ୍ଗ କରିବା ପାଇଁ ଗୂଢ଼ ଜ୍ଞାନମାନ ଦେଇଛନ୍ତି। ଏହି ଗୀତା ଏତେ ପ୍ରସିଦ୍ଧ ଯେ ଲୋକମାନେ ଗୀତା କହିଲେ ଶ୍ରୀମଦ୍ ଭଗବତ ଗୀତାକୁ ହିଁ ବୁଝିଥାନ୍ତି। 2. ଅଣୁଗୀତା। ଏଥିରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ହିଁ ସମ୍ବାଦ ରହିଛି। ଏହି ଗୀତାକୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପରେ ଅର୍ଜୁନଙ୍କୁ କହିଥିଲେ। 3. ଉତ୍ତର ଗୀତା। ଏହା ମଧ୍ୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ସମ୍ବାଦ। ଯୁଦ୍ଧ ପରେ ପାଣ୍ଡବମାନେ ହସ୍ତିନାପୁରରେ 36 ବର୍ଷ ରାଜତ୍ୱ କରିଥିଲେ। ଏତେ ଦିନ ରାଜତ୍ୱ କରିବା କାରଣରୁ ଅର୍ଜୁନଙ୍କ ମନ ସାଂସାରିକ ବସ୍ତୁ ଉପରେ ଆସକ୍ତି ହୋଇଯାଇଥିଲେ। ସେତେବେଳେ ଅର୍ଜୁନ ଜାଣିଲେ ଯେ ଶ୍ରୀକୃଷ୍ଣ ନିର୍ବାଣ ନେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ସେ ପୁଣି ସାଂସାରିକ ମୋହକୁ ତ୍ୟାଗ କରି ଋଷିମାନଙ୍କ ସହ ଶ୍ରୀକୃଷ୍ଣଙ୍କ ଠାରୁ ଅନେକ ଜ୍ଞାନ ଶୁଣିଥିଲେ, ଯାହା ଗଙ୍ଗା ଉତ୍ତର ଗୀତା ନାମରେ ପ୍ରସିଦ୍ଧ। 4. ଭିକ୍ଷୁ ଗୀତା। ଏହି ଗୀତାକୁ ଶ୍ରୀମଦ୍ ଭଗବତ ଗୀତାର ଏକ ଭାଗ କୁହାଯାଇଛି। ଏଥିରେ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଭିକ୍ଷୁକ ରୂପରେ ମନକୁ ବଶ କରିବାର ରହସ୍ୟ କହିଛନ୍ତି। 5. ଗୋପୀ ଗୀତା। ଏହା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଏକ ଭାଗ। ଏହି ଗୀତାକୁ ଶ୍ରୀକୃଷ୍ଣ ଗୋପୀମାନଙ୍କ ଠାରୁ ବିଦାୟ ନେବା ବେଳେ ଗୀତ ମାଧ୍ୟମରେ ଗାୟନ କରିଥିଲେ। ଏଥିରେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋପୀମାନଙ୍କ ଅସୀମ ଭକ୍ତି ବିଷୟରେ ବର୍ଣ୍ଣନା ରହିଛି। 6. ଉଦ୍ଧବ ଗୀତା। ଏଥିରେ ଶ୍ରୀକୃଷ୍ଣ ଓ ଉଦ୍ଧବଙ୍କ ମଧ୍ୟରେ ସମ୍ବାଦ ରହିଛି। ଏଥିରେ ଶ୍ରୀକୃଷ୍ଣ ପ୍ରିୟ ସଖା ଉଦ୍ଧବଙ୍କୁ ଅନେକ ଜ୍ଞାନର କଥା କହିଛନ୍ତି। ଏହି ଗୀତା ଶ୍ରୀକୃଷ୍ଣଙ୍କ ଅନ୍ତିମ ଗୀତା ଥିଲା, କାରଣ ଏହାପରେ ଶ୍ରୀକୃଷ୍ଣ ନିର୍ବାଣ ନେଇଥିଲେ। 7. ନୁହୁଷ ଗୀତା। ଏହି ଗୀତାର ବର୍ଣ୍ଣନା ମହାଭାରତରେ ରହିଛି। ଏଥିରେ ମହାରାଜା ନୁହୁଷ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ସମ୍ବାଦ ରହିଛି। ସପ୍ତର୍ଷିଙ୍କ ଅଭିଶାପ କାରଣରୁ ନୁହୁଷ ସର୍ପ ଯୋନିରେ ଏକ ଅଜଗର ରୂପରେ ଜନ୍ମ ହୋଇଥିଲେ। ସେ ମୁକ୍ତି ନିମନ୍ତେ ଏକ ଲମ୍ବା ସମୟ ଅପେକ୍ଷା କରିଥିଲେ। ଯେତେବେଳେ ଭୀମ ସର୍ପ ନିକଟକୁ ଗଲେ, ସର୍ପ ଭୀମଙ୍କ ଶରୀରରେ ଗୁଡ଼େଇ ହୋଇ ଜାବୁଡ଼ି ଧରିନେଲା। ଭୀମଙ୍କୁ ବଞ୍ଚାଇବାକୁ ଯାଇ ଯୁଧିଷ୍ଠିର ନୁହୁଷଙ୍କ କେତେକ ଗୂଢ଼ ପ୍ରଶ୍ନର ଉତ୍ତର ଦେଇଥିଲେ, ଯାହା ନୁହୁଷ ଗୀତା ନାମରେ ଖ୍ୟାତ। 8. ନାରଦ ଗୀତା। ଏଥିରେ ଶ୍ରୀକୃଷ୍ଣ ଓ ନାରଦଙ୍କ ମଧ୍ୟରେ ବାର୍ତ୍ତାଳାପ ରହିଛି, ଯେଉଁଥିରେ ଗୁରୁ ଏବଂ ଆଧ୍ୟାତ୍ମିକ ସଂରକ୍ଷକଙ୍କ ମହତ୍ତ୍ୱ ବିଷୟରେ କୁହାଯାଇଛି। ଏହାର ବର୍ଣ୍ଣନା ହରିବଂଶ ପୁରାଣରେ ରହିଛି। 9. ପାଣ୍ଡବ ଗୀତା। ଏହାର ଅନ୍ୟ ନାମ ହେଉଛି ପ୍ରପନ୍ନ ଗୀତା। ଏହା ଶ୍ରୀହରି ପ୍ରାପ୍ତି ନିମନ୍ତେ ଅନେକ ପ୍ରାର୍ଥନାର ସଂଗ୍ରହ। ଏଥିରେ ନାରାୟଣଙ୍କୁ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ପଣ ହେବା ବିଷୟରେ କୁହାଯାଇଛି। ଏହି ଗୀତାର ସମସ୍ତ ଶ୍ଲୋକ ପାଣ୍ଡବମାନଙ୍କ ଦ୍ୱାରା ରଚିତ ବୋଲି ମାନ୍ୟତା ରହିଛି, ଯାହା ଯୁଦ୍ଧ ପରେ ପାପନାଶ ନିମନ୍ତେ ଶ୍ରୀହରିଙ୍କୁ ପ୍ରାର୍ଥନା କରିଥିଲେ। 10. ସୌନକ ଗୀତା। ଏଥିରେ ଋଷି ସୌନକ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ମଧ୍ୟରେ ସମ୍ବାଦ ରହିଛି। ଏଥିରେ ବ୍ରହ୍ମାଣ୍ଡର ଉତ୍ପତ୍ତି ଓ ସଂରଚନା ବିଷୟରେ ଉଲ୍ଲେଖ ରହିଛି। ଏହାର ଉଲ୍ଲେଖ ମହାଭାରତର ଅରଣ୍ୟ ପର୍ବରେ ରହିଛି। 11. ବ୍ୟାଧ ଗୀତା। ଏହା ମଧ୍ୟ ଏକ ପ୍ରସିଦ୍ଧ ଗୀତା। ଏହାର ବର୍ଣ୍ଣନା ମହାଭାରତର ବନ ପର୍ବରେ ରହିଛି। ଏଥିରେ ଏକ ବ୍ୟାଧ, ତାର ପତ୍ନୀ ଏବଂ ଏକ ସନ୍ନ୍ୟାସୀ ବିଷୟରେ ବର୍ଣ୍ଣନା ରହିଛି, ଯେଉଁମାନେ କି ନିଜକୁ ସିଦ୍ଧ ମନେ କରୁଥିଲେ। ଏହି ଗୀତା ଋଷି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ କହିଥିଲେ, ଯାହା ଭାଗବତ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। 12. ଯୁଧିଷ୍ଠିର ଗୀତା। ଏହି ଗୀତା ମହାଭାରତରେ ରହିଛି। ଯେତେବେଳେ ଧର୍ମରାଜ ଏକ ଯକ୍ଷର ରୂପ ନେଇ ପରୀକ୍ଷା ନିମନ୍ତେ ଯୁଧିଷ୍ଠିରଙ୍କ ନିକଟକୁ ଯାଇଥିଲେ, ତାଙ୍କ ମାୟାରେ ଭୀମ, ଅର୍ଜୁନ, ନକୁଳ, ସହଦେବ ମୃତ ହୋଇଯାଇଥିଲେ। ସେଠାରେ ଯୁଧିଷ୍ଠିର ଅନେକ ଗୂଢ଼ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସମସ୍ତ ଭାଇମାନଙ୍କୁ ଜୀବିତ କରାଇଥିଲେ। 13. ପରାଶର ଗୀତା। ଏହି ଗୀତାର ବର୍ଣ୍ଣନା ମହାଭାରତର ଶାନ୍ତି ପର୍ବ ଏବଂ ପରାଶର ଉପପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଏଥିରେ ଋଷି ପରାଶର ଓ ମିଥିଳା ନରେଶ ମହାରାଜ ଜନକଙ୍କ ମଧ୍ୟରେ ସମ୍ବାଦ ରହିଛି। 14. ପିଙ୍ଗଳା ଗୀତା। ଏହି ଗୀତା ମହାଭାରତର ଶାନ୍ତି ପର୍ବରେ ବର୍ଣ୍ଣନା ରହିଛି, ଯାହା ପିତାମହ ଭୀଷ୍ମ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ସମ୍ବାଦ। ପିଙ୍ଗଳା ଏକ ଗଣିକା ଥିଲା। ସେ ପାଇଥିବା ଜ୍ଞାନକୁ ଏଥିରେ ବର୍ଣ୍ଣନା କରାଯାଇଛି। 15. ବୋଧ୍ୟ ଗୀତା।
ଏଥିରେ ମହାରାଜା ଯଯାତି ଏବଂ ଋଷି ବୁଦ୍ଧଙ୍କ ମଧ୍ୟରେ ସମ୍ବାଦ ରହିଛି, ଯାହା ମହାଭାରତର ଶାନ୍ତି ପର୍ବରେ ବର୍ଣ୍ଣନା ରହିଛି। 16 ବିଚକ୍ଷୁ ଗୀତା। ଏହା ମହାଭାରତର ଶାନ୍ତି ପର୍ବରେ ଅଛି। ଏଥିରେ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଅହିଂସାର ଶିକ୍ଷା ଦେଇଛନ୍ତି ଓ ଜୀବହତ୍ୟା ଦ୍ୱାରା ହେଉଥିବା ପାପ ବିଷୟରେ ବିସ୍ତୃତ ବର୍ଣ୍ଣନା କରିଛନ୍ତି। 17 ମଣକି ଗୀତା। ମହାଭାରତର ଶାନ୍ତି ପର୍ବରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ମଣକି ମୁନିଙ୍କ କଥା ଶୁଣାଇଛନ୍ତି। ଏଥିରେ ଏହି ପ୍ରକରଣର ସମସ୍ତ ଜ୍ଞାନ ରହିଛି। 18 ବ୍ୟାସ ଗୀତା। ଏହି ଗୀତା ମହର୍ଷି ବ୍ୟାସଙ୍କ ରଚିତ ବ୍ରହ୍ମପୁରାଣର ଏକ ଭାଗ। ଏଥିରେ ବ୍ୟାସ ଋଷିମାନଙ୍କୁ ଯୋଗ ଓ ଆଧ୍ୟାତ୍ମିକ ବିଷୟରେ ଶିକ୍ଷା ଦେଇଛନ୍ତି। 19 ବୃତ୍ର ଗୀତା। ଏହାର ବର୍ଣ୍ଣନା ମହାଭାରତର ଶାନ୍ତି ପର୍ବରେ ଆସିଥାଏ। ଏହା ଦୈତ୍ୟରାଜ ବୃତ୍ରାସୁର ଓ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ସମ୍ବାଦ। 20 ସମ୍ପକ ଗୀତା। ଏହାର ବର୍ଣ୍ଣନା ମହାଭାରତର ଶାନ୍ତି ପର୍ବରେ ରହିଛି। ଏଥିରେ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ସମ୍ପକ ନାମକ ଏକ ପବିତ୍ର ବ୍ରାହ୍ମଣ ବିଷୟରେ କହିଛନ୍ତି ଏବଂ କହିଛନ୍ତି ଯେ ପ୍ରସନ୍ନତା ଓ ସୁଖ କେବଳ ତ୍ୟାଗ ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ। 21 ହରିତା ଗୀତା। ଏହି ଗୀତା ମଧ୍ୟ ମହାଭାରତର ଶାନ୍ତି ପର୍ବରେ ଭୀଷ୍ମ ଓ ଯୁଧିଷ୍ଠିରଙ୍କ ସମ୍ବାଦ ସମୟରେ ଆସିଥାଏ। ଏଥିରେ ଭୀଷ୍ମ ହରିତା ଋଷିଙ୍କ ଦ୍ୱାରା ଦିଆଯାଇଥିବା ସନ୍ନ୍ୟାସର ଶିକ୍ଷା ଦେଇଛନ୍ତି। 22 ଭୀଷ୍ମ ଗୀତା। ମହାଭାରତରେ ରଚିତ ଏହି ଗୀତା ଭୀଷ୍ମଙ୍କ ଦ୍ୱାରା ରଚିତ ଶ୍ଲୋକରେ ଭରି ରହିଛି। ଏଥିରେ ମହାଦେବ ଓ ବିଷ୍ଣୁଙ୍କୁ ଅନେକ ଆରାଧନା କରାଯାଇଛି। 23 ବ୍ରାହ୍ମଣ ଗୀତା। ମହାଭାରତରେ ରଚିତ ଏହି ଗୀତାରେ ଏକ ବିଦ୍ୱାନ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀଙ୍କ ସମ୍ବାଦ ରହିଛି। ଏଥିରେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କୁ କହୁଛନ୍ତି ଯେ କିପରି ମାୟାବନ୍ଧନରୁ ନିବୃତ୍ତି ହୋଇପାରିବ, ଯାହାଦ୍ୱାରା ମୋକ୍ଷ ପ୍ରାପ୍ତ କରିହେବ। 24 ସନତ୍ସୁଜାନ ଗୀତା। ଏହି ଗୀତା ମହାଭାରତର ଉଦ୍ୟୋଗ ପର୍ବରେ ରହିଛି। ଏହା ଋଷି ସନତ୍ସୁଜାନ ଓ ଧୃତରାଷ୍ଟ୍ରଙ୍କ ମଧ୍ୟରେ ସମ୍ବାଦ। ଏଥିରେ ମନ, ବୁଦ୍ଧି ଓ ବ୍ରହ୍ମକୁ କିପରି ସାଧନ କରିହେବ କୁହାଯାଇଛି। 25 ବିଦୁର ଗୀତା। ଏହି ଗୀତାକୁ ବିଦୁର ନୀତି ମଧ୍ୟ କୁହାଯାଇଥାଏ। ଏଥିରେ ରାଜ୍ୟ, ରାଜଧାନୀ ଓ ଦେଶ ବିଷୟରେ ଅନେକ ଗୂଢ଼ ଜ୍ଞାନ ରହିଛି। 26 ଭ୍ରମର ଗୀତା। ଏହି ଗୀତା ଭାଗବତରେ ରହିଛି। ଏଥିରେ ଶ୍ରୀକୃଷ୍ଣ ଏକ ଭ୍ରମର ବା ମହୁମାଛିର ରୂପ ନେଇ ଗୋପୀ ଓ ଉଦ୍ଧବଙ୍କୁ ଅନେକ ଗୂଢ଼ ଜ୍ଞାନ ଦେଇଛନ୍ତି। 27 ବେଣୁ ଗୀତା। ଏହି ଗୀତା ଭାଗବତରେ ରହିଛି। ଏଥିରେ ଶ୍ରୀକୃଷ୍ଣ ବେଣୁ ବା ବଂଶୀ ମାଧ୍ୟମରେ ଅନେକ ଗୂଢ଼ ଜ୍ଞାନ ଦେଇଛନ୍ତି। 28 ବକ ଗୀତା। ଏଥିରେ ଦେବରାଜ ଇନ୍ଦ୍ର ଓ ଋଷି ବକଙ୍କ ମଧ୍ୟରେ ସମ୍ବାଦ ରହିଛି। ଏଥିରେ ବକ ସଂସାରର ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। 29 ଅଷ୍ଟବକ୍ର ଗୀତା। ଏହା ଋଷି ଅଷ୍ଟବକ୍ର ଓ ରାଜା ଜନକଙ୍କ ମଧ୍ୟରେ ସମ୍ବାଦ। ଏଥିରେ ଅଦ୍ୱୈତ ବେଦାନ୍ତ, ନଶ୍ୱର ଶରୀର ବିଷୟରେ କୁହାଯାଇଛି। 30 ବ୍ରହ୍ମଗୀତା। ଏହାର ବର୍ଣ୍ଣନା ରାମାୟଣରେ ରହିଛି। ଏଥିରେ ବଶିଷ୍ଠ ଶ୍ରୀରାମଙ୍କୁ ନିର୍ବାଣ ବିଷୟରେ କହିଛନ୍ତି। ଏପରି ଅନେକ ଗୀତା ରହିଛି, ଯେପରିକି ଜନକ ଗୀତା, ସିଦ୍ଧ ଗୀତା, ରାମ ଗୀତା, ବିଭୀଷଣ ଗୀତା, ହନୁମନ୍ଦ ଗୀତା, ଅବଧୂତ ଗୀତା, ଋଷଭ ଗୀତା, ଭରତ ଗୀତା, ଅଗସ୍ତ୍ୟ ଗୀତା, ବଶିଷ୍ଠ ଗୀତା, ହଂସ ଗୀତା, ଜୀବମୁକ୍ତି ଗୀତା, କପିଳ ଗୀତା, ସ୍ତୁତି ଗୀତା, ଯୁଗଳ ଗୀତା, ଈଶ୍ୱର ଗୀତା, ଗଣେଶ ଗୀତା, ଦେବୀ ଗୀତା, ଯମ ଗୀତା, ଶିବ ଗୀତା, ସୁତ ଗୀତା, ସୂର୍ଯ୍ୟ ଗୀତା, ରୁଦ୍ର ଗୀତା, ବିଦ୍ୟା ଗୀତା ଏବଂ ଗୁରୁ ଗୀତା।